ପବ୍ଲିକ ସୋସିଆଲ ମିଡ଼ିଆରେ ନିଜକୁ ବଡ଼ ମୁଣ୍ଡି ଭାବି ବକଚୁଦି କରିବା, ନିଜକୁ ବଡ଼ ଗୁଣ୍ଡା ଭାବି ଛୁଡ଼ି ଛାଡ଼ି ହବା, ଏଇସବୁ ଯଦି କେହି ଶିଖିବା ପାଇଁ ଚାହୁଁଛ, ଏଇ ତିନି ଜଣଙ୍କଠୁ ଶିଖ। କାହିଁକିନା ଏମାନେ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଏମିତି ଉତ୍ପାତ ହେଉଛନ୍ତି, ଯେମିତି ଏମାନେ ବହୁତ ବଡ଼ ଗୋଟେ ହସ୍ତି। ବାଳ ନା। ଆରେ, ଏତେ ଯଦି ତମ ଜିରେ ପାଣି ଅଛି, ତାହେଲେ ଆମ୍ନା ସାମ୍ନା ଦେଖାଇ ପ୍ରୋବ୍ଲେମକୁ ସଲ୍ଭ କର। ଆଉ ଯେଉଁ ବାଳ ଟପିକ୍ ପାଇଁ ତମାନେ କୁକୁର ଭଳିଆ ଭୁ ଭୁ କରିକି ବକଚୁଦି କରୁଛ, ଏସବୁ ବନ୍ଦ କର। जलेश्वर टुका नाम तो सुना ही होगा। ତ ନମସ୍କାର ପବ୍ଲିକ, ଆଜି ଆମେ ଏହିମାନଙ୍କର ବକଚୁଦି ଟିକେ ଶୁଣିବା, ତାପରେ ଏମାନଙ୍କୁ ଭଲ କରି ଟିକେ ପେଲିବା। ଆରେ, ପେଇବ, ବୁଝିଲା ଲୋକ ଠିକ ବୁଝୁଥିବ। ଏସବୁ କଣ୍ଟେଣ୍ଟ, ଏସବୁ କ୍ରିମିନାଲ ଆକ୍ଟିଭିଟି ବାଲା କଣ୍ଟେଣ୍ଟ ଦେଖିକି ଆମ ଆଜିର ଜେନେରେସନ୍ କ'ଣ ଇନଫ୍ଲୁଏନ୍ସ ହେବ ଆଣ୍ଡ ଏମାନେ କ'ଣ ଇନଫ୍ଲୁଏନ୍ସ କରିବାକୁ ଚାହୁଁଛନ୍ତି, ଲିଟରାଲି ମୁଁ ବୁଝିପାରୁନି। ହଁ ଭାଇ, ଏକଦମ ଠିକ କଥା। ଏଇଭଳି କେତେଟାଙ୍କ ପାଇଁ ଆଜିକାର ୟୁଥ୍ ଜେନେରେସନ୍ ପୁରା ଖରାପ ରାସ୍ତାକୁ ଗତି କରୁଛି। କାହିଁକି ନା ଏମାନେ ସୋସିଆଲ ମିଡ଼ିଆରେ କ୍ରାଇମ୍ ଟାଇପ୍ର କଣ୍ଟେଣ୍ଟ ଭିଡ଼ିଓ ବନେଇକି ପୋଷ୍ଟ କରୁଛନ୍ତି ଆଉ ସୋସିଆଲ ମିଡ଼ିଆରେ ଧମକ ଦେଉଛନ୍ତି। କିନ୍ତୁ ଆପଣ ତ ଜଣେ ଏଜୁକେଟେଡ୍ ରୋଷ୍ଟର, ପାଠ ସାଠ ପଢ଼ିଛନ୍ତି, କିନ୍ତୁ ଆପଣ ଯେଉଁ ଏଇ ୱାର୍ଡଟା କହିଲେ, ଏଟା କ'ଣ? ଏଟା ଗୁଣ୍ଡାଗିରି ନୁହେଁ? ଅନଲାଇନ୍ ଦୁନିଆ ଛାଡ଼ ଭାଇ, ଅଫଲାଇନ୍ରେ ଦାଦାଗିରି ଦେଖାଅ, ସେଇଟା ବଡ଼ କଥା। ତମେ ଯାହା କରିବ ଲୀଳା, ଆଉ ଯିଏ କରିଲେ ଅଚାଞ୍ଛା କିଳା। ଠିକ ଅଛି, କିଛି ଅସୁବିଧା ନାହିଁ। ଆଜି 40K ଲାଗିଗଲା। ଆରେ ଭାଇ, ତମର 40K ବାଜୁଛି, ଅସୁବିଧା କ'ଣ ହବ? ଅସୁବିଧା ତ ତମକୁ ଯେଉଁମାନେ ଫଲୋ କରିଛନ୍ତି ସେମାନେ। ହଁ, ଯେଉଁମାନେ ପୁତୁଲ ଭାଇକୁ ଫଲୋ କରିଛନ୍ତି, ସେମାନଙ୍କର ଅସୁବିଧା ହବ। ଆଉ ଯେଉଁମାନେ ତମକୁ ଫଲୋ କରିଛନ୍ତି, ସେମାନଙ୍କ ପାଇଁ କିଛି ସୁବିଧା କରିକି ରଖିଛ କି? गजब बेइज्जती है। ତ ପବ୍ଲିକ, ଯେମିତି ଗୋଟେ ନାରୀ ପାଇଁ ମହାଭାରତ ହେଇଯାଇଥିଲା, ସେମିତି ଏଇ ମୁଣ୍ଡା ଭାଇ ଯେଉଁ ଗୋଟେ ରୋଷ୍ଟ ଭିଡ଼ିଓ ବନେଇଥିଲେ, ପୁତୁଲ ଭାଇଙ୍କର ଯେଉଁ ନାଲି ଡ୍ରେସ୍ ପିନ୍ଧି ଜଜ୍ କରି ତାଙ୍କୁ ଯେଉଁ ଛପରି ଝାବେଡ଼ା କହିଥିଲେ, ଏମାନଙ୍କର ଝଗଡ଼ାଟା ଏଇଠୁ ଷ୍ଟାର୍ଟ ହେଇଥିଲା। हमारा एंट्री ग्राउंड में तब होता है ଯାହା କୁହ ଭାଇ, ଏଇ ନାଲିଆ ସାର୍ଟକୁ ନାଲିଆ ଜୋତା ପିନ୍ଧିକି ପୁରା ଛପରି ଲାଗୁଛ। ହ୍ୱାଇଟ୍ ପିନ୍ଧ, ମାନିବ ତମକୁ। ଆଣ୍ଡ ତମେ କଥାରେ ନୁହଁ, କାମରେ କରିକି ଦେଖାଅ। ତ ମୁଣ୍ଡା ଭାଇ, ଆପଣଙ୍କୁ ଗୋଟେ କଥା, ପୁତୁଲୁ ଭାଇ ନାଲି ଡ୍ରେସ୍ ପିନ୍ଧି ଭିଡ଼ିଓ ବନେଇଲେ, ସିଏ ହେଲା ଛପିରି ଝାବେଡ଼ା। ଆଉ ଆପଣମାନେ ଯେଉଁ ଦୁଇ ଜଣ ଯେଉଁ ଡ୍ରେସ୍ଟା ପିନ୍ଧିଛନ୍ତି, ନାଲି ଡ୍ରେସ୍, ଆପଣମାନଙ୍କୁ କ'ଣ କୁହାଯିବ? ଛପରା ଛପରିର ପ୍ରୋମେକ୍ସ। ସାମ୍ନାରେ ପାଇବେ ଯଦି, ଏକୁଟିଆ ଅଛ, ତାକୁ ଠିଆ ଫୋପାଡ଼ି ଦେବି। ମୁଁ ତାକୁ କହୁଛି, ଠିଆ ଫୋପାଡ଼ି ଦେବି। ଚାଲିବ ନୁହଁ ତାକୁ। ଏଇନା ଲାଇଭ୍ ଭିଡିଓ ପକାଇଥିଲି ତୋ ଭିଡିଓ। ତୁ ମୋ ଭିଡିଓ କାଟ, ମୁଁ ତୋ ଭିଡିଓ କାଟିବି। ତା ପାଇକ ଟୋକା, ମୁଁ ଖଣ୍ଡାଏ ଟୋକା। ତୁ ଯଦି ଗଉଡର ଟୋକା, ମୁଁ ବି ପିଅର ଖଣ୍ଡାୟତ ଟୋକା। ଆରେ ପୁତୁଲୁ ଭାଇ, ନିଜ ନିଜର ଝଗଡ଼ା ଭିତରେ ଜାତିକୁ ଆଣି କ'ଣ ପାଇଁ ତାମସା କରୁଛ? ମୁଁ ୟା ଘର ଛୁଆ, ତୁ ୟା ଘର ଛୁଆ, ଏସବୁ କହିବାଟା କ'ଣ ନିହାତି ଦରକାର କି? ମୋ କହିବା କଥା, ତୁ ରୋଷ୍ଟ ମାର, ଆମକୁ ଝାଟିଆ କହିବାକୁ ତୁ ଯୋଗ୍ୟ ନୁହଁ। ପୁତୁଲ ଭାଇ, ଆପଣ ବୋଧେ ଜାଣିନାହାନ୍ତି, ରୋଷ୍ଟର ମାନେ ସାଧାରଣତଃ ଯେତେବେଳେ ରୋଷ୍ଟିଂ କରିଥାନ୍ତି, ଝାବେଡ଼ା, ଭଡ଼ୁଆ, ଝାଟିଆ ଏଇସବୁ ୱାର୍ଡ଼କୁ ୟୁଜ୍ କରିଥାନ୍ତି। ତ ଏହିସବୁ ୱାର୍ଡ଼କୁ ନେଇକି ଏତେ ଗରମ ହେବାଟା କ'ଣ ଦରକାର? ମୁଁ ତାକୁ କହୁଛି, ଓପନ କହୁଛି, ଆଜି ଭୁବନେଶ୍ୱରରେ କାଟିକି ଫୋପାଡ଼ି ଦେବି ତାକୁ। ଆରେ, କ୍ୟାମେରା ଆଗରେ ଏତେ ତଣ୍ଟି ଫାଡ଼ି ଚିଲେଇଲେ କ'ଣ ହବ? ନିଜର ଭିଡ଼ିଓର ଭ୍ୟୁ ବଢ଼ିବ, ଆଉ କ'ଣ? ଏତେ ଯଦି ତମମାନେ ନିଜକୁ ମୁଣ୍ଡି ବୋଲି ଭାବୁଛ, ଆମ୍ନା ସାମ୍ନା ଦେଖା କରି କିଏ କାହାର କ'ଣ କାଟିବା କଥା, ହାଣିବା କଥା ହାଣି ପକାଅ। ସୋସିଆଲ ମିଡ଼ିଆରେ ଆସି କାହିଁ ବକଚୁଦି କରୁଛ? ସାଙ୍ଗେ ଲାଗିଆ ଏଠି ଦମ୍ ଥିବା ଦରକାର, ମୋର ଅଛି। ଆରେ ପୁତୁଲୁ ଭାଇ, ଲାଗୁଛି ତମ ଦମଟା ଟିକେ କମ୍ ଅଛି। ଆ ଶନିବାରକୁ ଶନିବାର ତମେ ଟିକେ ଲେଗ୍ ପ୍ରେସ୍ ଅଧିକା କରୁନ, ତମ ଦମଟା ଟିକେ ବଡ଼ ହେଇଯିବ, ଆଉ ଟିକେ ଭଲ ଦେଖାଯିବ। ଦେଲେ ତମର ଆଉ ଟିକେ ଭଲ କରି ଦମ ବାହାରିବ। ତ ପୁତୁଲୁ ଭାଇଙ୍କର ଦମ କେତେ, ଏଇ ଭିଡ଼ିଓଟା ଦେଖ। ଜୟ ଶ୍ରୀରାମ। ମୋର ସବୁ ପୋଲିସ ଅଫିସର ମାନଙ୍କୁ ଅନୁରୋଧ, ଇଏ ୟୁଟ୍ୟୁବର ଆଉ ଫେସବୁକ୍, ଇନଷ୍ଟାଗ୍ରାମ ରୋଷ୍ଟର ମାନଙ୍କୁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ। ବିଶ୍ୱାସ କର ପୁତୁଲୁ ଭାଇ, ତମେ ଯେମିତି କହୁଛ ନା, ଯେଉଁ ପ୍ରକାରରେ, ଯେଉଁ ଶୈଳୀରେ କହୁଛ, ମୁଁ ଯେତେବେଳେ ତୃତୀୟ ଶ୍ରେଣୀ ଥିଲି, ଆମ ସ୍କୁଲରେ ଯେତେବେଳେ ସ୍ୱାଧୀନତା ଦିବସରେ ଆମେ ଯେତେବେଳେ ଭାଷଣ ଦଉଥିଲୁ ନା, ପୁରା ଏମିତି। ମୋର ସବୁ ପୋଲିସ ଅଫିସର ମାନଙ୍କୁ ଅନୁରୋଧ, ଇଏ ୟୁଟ୍ୟୁବର ଆଉ ଫେସବୁକ୍, ଇନଷ୍ଟାଗ୍ରାମ ରୋଷ୍ଟର ମାନଙ୍କୁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ। କାହିଁ ପୁତୁଲୁ ଭାଇ, ରୋଷ୍ଟର ମାନେ ତମର ଟିକେ ମାରିଦେଲେ କି? କାରଣ ଇଏ ଯୋଉ ଭଳିଆ ରୋଷ୍ଟିଂ କରୁଛନ୍ତି, ଆଗାମୀ ଦିନରେ ଆଗାମୀ ଦିନରେ ହଁ ହଁ ଆଗାମୀ ଦିନରେ, ଆଗାମୀ ଦିନରେ। ଆଗାମୀ ଦିନରେ କହି ପକାଅ, କହି ପକାଅ, ଯାହା କିଛି ମୁଖସ୍ଥ କରିକି ଆସିଛ ଅଗାଳି ପକାଅ। ହଣା କଟା ହେବେ, ମରାମରି ହେବେ, ନହେଲେ କି ସୁଇସାଇଡ, ନିରୀହ ଲୋକମାନେ ସୁଇସାଇଡ କରିଦେବେ। ଯୋଉ ଭଳିଆ ଇଏ ତାଚ୍ଛଲ୍ୟ କରି କହୁଛନ୍ତି, ଯୋଉମାନେ ସହି ପାରିବେନି। ହଁ ହଁ ଏକଦମ ଠିକ କଥା। ରୋଷ୍ଟର ମାନଙ୍କ ପାଇଁ ହଣା କଟା ହବ। ଆଉ ତମେ ମାନେ ଯେଉଁ ସବୁ କାମ କରୁଛ, ସବୁ ବଢିଆ କାମ, ସମାଜକୁ ଭଲ ବାର୍ତ୍ତା ଦଉଛ। ଏଇଟା ଗୋଟେ ପ୍ଲାଟଫର୍ମ, ସମସ୍ତେ ଦେଖେଇବେ ସମସ୍ତଙ୍କ ଅଭିନୟ। ଇଏ ଯୋଉମାନେ ରୋଷ୍ଟିଂ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ମୋର ପୋଲିସ ଅଫିସରଙ୍କୁ ମୋର ଅନୁରୋଧ କରୁଛି। ଜୟ ଶ୍ରୀରାମ। ପୁତୁଲୁ ଭାଇ, ଥାଉ ଥାଉ, ତମ ଦ୍ୱାରା ଏସବୁ ହବନି। ଏତେ ବି ନିରୀହ ହବାଟା ଠିକ ନୁହେଁ। ମତେ ଲାଗୁଛି ତମେ ଲଲିପପ୍ ଖାଇକି ଭିଡ଼ିଓ ବନେଇତେ ଆସିଛ ବୋଧେ। ତ ପବ୍ଲିକ, ଗୋଟେ ଭିଡ଼ିଓରେ ଆମର ଭୁବନେଶ୍ୱର ମୁଣ୍ଡା ଭାଇ ତାଙ୍କର ଭାଇକୁ ନେଇକି ମହାତ୍ମା ଗାନ୍ଧୀଙ୍କ ସହିତ ନାଇଁ ତୁଳନା କରିସାରିଲେନି। ତ ସେ ପ୍ରଥମେ କ'ଣ କହୁଛନ୍ତି, ଆଗେ ଟିକେ ଶୁଣି ନବା। ମୋ ଭାଇ, ମୁଁ ତ କେବେ ଜେଲ୍ ଯାଇନି, ଫାର୍ଷ୍ଟ ଥିଙ୍ଗ। ଆଣ୍ଡ ମୋ ଭାଇ ଯେଉଁ ଜେଲ୍ ଯାଇଛି ନା, ସେ ଆନ୍ଦୋଳନ କରିକି ଯାଇଛି। ଆନ୍ଦୋଳନ କୋଉମାନେ କରନ୍ତି? ଯେଉଁମାନେ କିଛି ସମାଜର ଉନ୍ନତି ପାଇଁ କିଛି କରିଥାନ୍ତି କି କିଛି ସରକାର ବିରୁଦ୍ଧରେ କାମ କରିଥାନ୍ତି କି ଏଇ ଜିନିଷଟା ହଉନି, ସରକାର ଏଇ ଜିନିଷଟା କରୁନି, ସେଇ ସବୁ ଜିନିଷର ଆନ୍ଦୋଳନ କରିକି ସେ ଜେଲ୍ ଯାଇଥିଲା। ନାହିଁ, ମହାତ୍ମା ଗାନ୍ଧୀଙ୍କର ଖାଦି ନଥିଲା ନା। ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିକି ଯାଇଥିଲେ, ଆନ୍ନା ହଜାରେ ଆନ୍ଦୋଳନ କରିଥିଲେ, ଏମାନଙ୍କର ସବୁ ଖାଦି ନାହିଁ। ମୁଣ୍ଡା ଭାଇ, ତମେ ଯେଉଁ କହିଲ ପୁତୁଲ ଭାଇ କାହାକୁ ଗୋଟେ କରିକି ଜେଲ୍ ଯାଇଥିଲା, ଏଟା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ତମେ ଯେଉଁ କହିଲ ତମ ଭାଇ ଜଣେ ଆନ୍ଦୋଳନକାରୀ, ସେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରି ଜେଲ୍ ଯାଇଥିଲେ, ତାପରେ ଯେଉଁ କହିଲ ମହାତ୍ମା ଗାନ୍ଧୀଜୀ, ଆନ୍ନା ହାଜିରିଜୀ, ଏଇସବୁ ବଡ଼ ବଡ଼ ଦିଗ୍ବିଜୟୀ ଲୋକମାନଙ୍କ ସହିତ ତମ ଭାଇକୁ ଯେଉଁ ତୁଳନା କଲ, ସେଇ ବଡ଼ ବଡ଼ ଲୋକଙ୍କର ରୁଗା ବାଳକୁ ବି ତମ ଭାଇ ସରି ହେବେ? ये बड़ी अच्छी बात कही आप। କିଛି କହିବା ପୂର୍ବରୁ ଥରେ ଭାବୁନ, ଯାହା ମନକୁ ଆସୁଛି ତାହା କହିଯାଉଛ। କାହିଁକିନା ତମେ ନିଜକୁ ବହୁତ ବଡ଼ ଗୋଟେ ଏଜୁକେଟେଡ୍ ରୋଷ୍ଟର ବୋଲି ଭାବୁଛ। ତ ପ୍ରବଲି, ଘଷି କୁଡ଼ିନେ ହବ ଜାଳ, ଏମାନଙ୍କର ଭିଡ଼ିଓ ଦେଖିନେ ଆମକୁ ମିଳିବ ବାଳ। ତ ମୁଁ ଦୁଇ ଜଣଙ୍କ ଉପରେ ନେଇକି ଭିଡ଼ିଓ ବନେଇଲି ନା, ଭୁବନେଶ୍ୱର ମୁଣ୍ଡାକୁ ସପୋର୍ଟ କଲି ନା ଆମର ପୁତୁଲ ଭାଇକି ସପୋର୍ଟ କଲି, କାହାକୁ ବି ସପୋର୍ଟ କରିନାହିଁ। ତ ଆପଣମାନଙ୍କ ମତରେ କିଏ ଠିକ୍, କିଏ ଭୁଲ, କମେଣ୍ଟ ମାଧ୍ୟମରେ ମୋତେ ଜଣାଅ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।